ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ଆଜିର ଦିନରେ ପ୍ରତ୍ୟେକ ଶୈବ ପୀଠ ଚଳଚଞ୍ଚଳ ହୋଇ ଉଠିଛି। କୋଭିଡ଼ କଟକଣା ଭିତରେ ଚାଲିଛି ପ୍ରଭୁଙ୍କର ଦର୍ଶନ। ଏବେ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱରଙ୍କ ପୀଠରେ, ଯେଉଁଠିକି କୋଭିଡ଼ କଟକଣା ଭିତରେ ଏହି ଶୈବପୀଠରେ ପ୍ରଭୁଙ୍କ ଦର୍ଶନ ଚାଲିଛି। ଜନଗହଳି ନଥିଲେ ମଧ୍ୟ ତଥାପି ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଆମ ସାଙ୍ଗରେ ଅଛନ୍ତି ଏଠାର ମୁଖ୍ୟ ପୂଜକ, ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜିର ତାଙ୍କର ପ୍ରଭୁଙ୍କର ପ୍ରତ୍ୟୁଷରୁ କିଭଳି ଭାବରେ ତାଙ୍କର ପ୍ରଭୁଙ୍କର ପୂଜାର୍ଚ୍ଚନା ହୋଇଛି, ରୀତିନୀତି ରହିଛି ଏବଂ କ'ଣ ପୂଜାର୍ଚ୍ଚନା ଆଗକୁ ତାଙ୍କର ରହିବ, କ'ଣ କହିବା ଆଜ୍ଞା? ଯାହା ହଉ, ମୁଁ ସର୍ବପ୍ରଥମ ଦେବି ଆମର ପ୍ରଶାସନ, ପୋଲିସ ପ୍ରଶାସନ ବନ୍ଧୁଗଣକୁ, ଆଉ ଆମର ଡେଭଲପମେଣ୍ଟ ବାଲି କପିଳେଶ୍ୱର ଡେଭଲପମେଣ୍ଟ କମିଟି, ଆମର ସେବାୟତ କମିଟି, ତାଙ୍କ ସାହାଯ୍ୟରେ ଆଜି ବହୁତ ସଂଖ୍ୟାରେ ଲୋକ ଦର୍ଶନ ପାଉଛନ୍ତି ମହାପ୍ରଭୁଙ୍କୁ। ଯେଉଁ ମିଟିଂ କରାଯାଇଥିଲା ସେ ମିଟିଂରେ ଆମେ ଆଲୋଚନା କରିଥିଲା ଯେ କୋଭିଡ଼ କଟକଣାକୁ ମାନିକି, ସରକାରଙ୍କ ଗାଇଡ଼ଲାଇନ୍ ମାନିକି, ମହାପ୍ରଭୁଙ୍କର ସକାଳେ 4ଟାରେ ହେଉଛି ଆଳତି ହେଇଛି, ତାପରେ ଦ୍ୱାରପାଳ ପୂଜା, ହୋମ, ବାଳଭୋଗ, 6ଟାରେ ଖେଚାଡ଼ି ଧୂପ, ଶାଣମାଳା ଦର୍ଶନ, ଦର୍ଶନ ପରେ ଦୁଇପରେ କ୍ଷୀରି ଭୋଗ ହେବ ମହାପ୍ରଭୁଙ୍କର ଗୋଟେ ମଇଁଷି କ୍ଷୀରରେ, ମଇଁଷି କ୍ଷୀର ପରେ ମହାପ୍ରଭୁଙ୍କର ପହଡ଼ ପଡ଼ିଲା ଟିକେ ପଡ଼ିକି ପୁଣି ଦର୍ଶନ ଚାଲିଲା ଶାଣିମାଳା ଦର୍ଶନ, ଦର୍ଶନ ପରେ ହେଉଛି 6:30ଟାରେ ଆଳତି, ଆଳତି ପରେ ଶାଣମାଳା ଦର୍ଶନ, ମହାପ୍ରଭୁ ଗୋଟେ ସ୍ନାନ କରିବେ, ରାତି ଧୂପ, ରାତି ଧୂପରେ 1:30ରେ ଆମେ ଏଥର ଚିନ୍ତା କରିଛୁ ମହାଦୀପ ଉଠେଇବୁ ବୋଲି ମହାପ୍ରଭୁଙ୍କର, ଯେ ଏ ଗାଇଡ଼ଲାଇନ୍ ଅନୁସାରେ ବହୁତ ଶ୍ରଦ୍ଧାଳୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭୋଗ, ଦୀପ, ଫୁଲ ଏସବୁ ବନ୍ଦ ହେଇଛି, ଦୋକାନମାନ ସବୁ ବନ୍ଦ ହେଇଛି, ଯାହା ପ୍ରଶାସନଙ୍କ ସହଯୋଗ ଆଉ କମିଟି ସହଯୋଗ। ଯାହା ହଉ, ପ୍ରତ୍ୟେକ ମନ୍ଦିର ଲୋକ କମ୍ ଅଛନ୍ତି, ଇଏ ମନ୍ଦିର ବି ଲକ୍ଷାଧିକ ଲୋକ ହୁଅନ୍ତି, ଇଏ କୋଭିଡ଼ କଟକଣା ମାନିକି ଅଳ୍ପ ଲୋକ ହୋଇଛନ୍ତି, ଅଳ୍ପ ଲୋକ ଏ ସରକାରଙ୍କ ଗାଇଡ଼ ଅନୁସାରେ ଦୂରତା ରକ୍ଷା କରିକି ମାସ୍କ ବାନ୍ଧିକି ସମସ୍ତେ ଲାଇନ୍ରେ ଆସି ମହାପ୍ରଭୁଙ୍କୁ ଦର୍ଶନ ଖାଲି କରୁଛନ୍ତି, ଦୀପ ଭୋଗ ନେଉନାହାନ୍ତି କି ଠିଆ ହେବାର ନାହିଁ, ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଉଛନ୍ତି ମେଳାକୁ। ଯାହା କହୁଥିଲେ ତାଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ପ୍ରତ୍ୟୁଷରୁ ସକାଳେ ବିଭିନ୍ନ ପ୍ରକାର ଇଏ ଚାଲିଛି, ଆମ ସାଙ୍ଗରେ ଜଣେ ସେ କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କଠାରୁ ବୁଝିବା କିଭଳି ଭାବରେ ତାଙ୍କର ଚାଲିଛି। ନିଶ୍ଚିତ ଭାବରେ ଚଳିତ ବର୍ଷର ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ଜାଗର ଯାତ୍ରା ମହାସମାରୋହରେ ସମାହିତ ହେବା ପାଇଁ ପ୍ରସ୍ତୁତି ବୈଠକ ସରିଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ସେବାୟତ ଏବଂ କମିଟି ତରଫରୁ ଯୋଜନାବଦ୍ଧ କରାଯାଇଥିଲା। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି, ଭୋଗ ଆଉ ଦୀପ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି, ଦୋକାନ ବଜାର ବନ୍ଦ ଅଛି, ତା ସତ୍ତ୍ୱେ ପ୍ରବଳ ଜନସମାଗମ ଅଛି ଏବଂ ଯେଉଁଠିକି ପୁରା ଶୃଙ୍ଖଳିତ ଭାବରେ କୋଭିଡ଼ ନିୟମକୁ ବିଚାରକୁ ନିଆଯାଇ ଜିଲ୍ଲା ପ୍ରଶାସନର ସହଯୋଗରେ ଲୋକମାନେ ଖୁସିରେ ଧାଡ଼ି ଦର୍ଶନ କରୁଛନ୍ତି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି ଯେ ପ୍ରଭୁ ଶ୍ରୀ ବାଲି କପିଳେଶ୍ୱରଙ୍କୁ ଦର୍ଶନ କରି କୃପା ଲାଭ କରିବେ। ଯାହା କହୁଥିଲେ କୋଭିଡ଼ କଟକଣା ଭିତରେ ପ୍ରଭୁଙ୍କର ଦର୍ଶନ ଚାଲିଛି, ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମ ପାଖରେ ଅଛନ୍ତି ସମିତି ସଭ୍ୟ, ଏଠାର ସମିତି ସଭ୍ୟ ତଥା ଏହି କମିଟିର ସଦସ୍ୟ, ତାଙ୍କଠାରୁ ବୁଝିବା କିଭଳି ଭାବରେ ଏ ବର୍ଷ ତ ଆମର ବାଲି କପିଳେଶ୍ୱରଙ୍କର ଯେଉଁ ଶିବରାତ୍ରି ଯେଉଁ ଆରମ୍ଭ ହେଇଛି ସେଥିରେ କମିଟି ତରଫରୁ, ସେବାୟତ ତରଫରୁ, ପ୍ରଶାସନିକ ଅଧିକାରୀ ତରଫରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା ପୁରା ସୁବ୍ୟବସ୍ଥା କରାଯାଇଅଛି। କେମିତି ଧାଡ଼ିରେ ଦର୍ଶନ କରିବେ, ଭୋଗ ଆଉ ଦୀପକୁ ବନ୍ଦ କରାହେଇଛି, ତାପରେ କୌଣସି ଦୋକାନ ବଜାର ବସିବ ନାହିଁ କିମ୍ବା ରାତିରେ ସେମାନେ ଉଜାଗର ରହିକରି ଦୀପ ଜାଳିବେ ନାହିଁ, ତାକୁ ବନ୍ଦ କରାହେଇଛି। କୋଭିଡ଼ ନିୟମ ଅନୁଯାୟୀ ଯାହା ସମ୍ଭବ ପାଳନ କରାଯାଉଛି। ବିଶ୍ୱାସ ରହିଛି ଉକ୍ତ ଶୈବପୀଠରେ ବା ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାରୁ ଆସି ରୋଗୀମାନେ ମଧ୍ୟ ଏଠାରେ ଭଲ ହୋଇଛନ୍ତି। ହାଡ଼ଭଙ୍ଗା ରୋଗୀମାନଙ୍କ ଏଠାରେ ବାଲି ଏବଂ ଠାକୁରଙ୍କର ପାଦୁକ ଦେହରେ ବୋଳି ହୋଇକି ମଧ୍ୟ ଭଲ ହୋଇଛନ୍ତି। ଆମ ପାଖରେ କିଛି ଭକ୍ତ ଅଛନ୍ତି ଯେଉଁ ବହୁ ଦୂରଦୂରାନ୍ତରୁ ଆସିଛନ୍ତି, ସେମାନଙ୍କର ଦେବା ଜୟ ଜଗନ୍ନାଥ। ଆଜ୍ଞା, 2-3 ବର୍ଷ ହେଲା ଆଇଲୁଣି ଆଜ୍ଞା, ଏଠି ଅପୂର୍ବ ମହିମା ଆଜ୍ଞା ଠାକୁରଙ୍କର, ଏ ଦର୍ଶନ ଆଜ୍ଞା ଅପୂର୍ବ ଦର୍ଶନ। ଆଜି ଯେଉଁ ଦର୍ଶନ କରିକି ଭାରି ଶାନ୍ତି ଖୁସି, ଏଠି ମାନସିକ ଧରିକି ମାନସିକ ପୂରଣ ହୁଏ। ଆମେ 2-3 ବର୍ଷ ଧରିକି ଏମିତି ବୁଲି ଆସୁଛୁ ଆଜ୍ଞା। ଆଜ୍ଞା, ମୁଁ ଫାଷ୍ଟ ଆସିଛି, ମାନସିକ ପୂର୍ଣ୍ଣ ହେଲା, ଭୋଗ କରିବାକୁ ଦୀପ ବସେଇବାକୁ ଆଇଛି, ଆମେ ପୁରୀରେ ଆଇଛୁ ଆଜ୍ଞା। ଭଲ ଲାଗୁଛି ଦର୍ଶନ କରିବାକୁ, ଭଲ ଲାଗୁଛି ଦର୍ଶନ, ଭଲ ଲାଗୁଛି, ଫାଷ୍ଟ ଆସିଛି ଆଜ୍ଞା।
जहाँ कहते कोविड कटका भितर प्रथम से आसी प्रभु सुलभ दर्शन कर खुशी अच्छा पूरी निमापड़ारू प्रशांत राय अर्गस न्यूज़।